ମହତାବଙ୍କ ନାଁ ଶୁଣିଲେ ଏତେ ଅସହିଷ୍ଣୁ କାହିଁକି। ହରେକୃଷ୍ଣ ମହତାବଙ୍କୁ ନେଇ ଧର୍ମେନ୍ଦ୍ର ପ୍ରଧାନଙ୍କ ବୟାନକୁ ନେଇ ଟ୍ୱିଟ୍ କରିଥିଲେ ପ୍ରଣବ ପ୍ରକାଶ ଦାସ। ହାଇଦର ଗାଏବ ଘଟଣା, ଫେରାର ପଛରେ ହାତ ଅଛି ମାନିଲା ୟାକୁବ। ସେପଟେ ଏସ୍ସିବି କହିଲା ଭୁଲ ହୋଇଛି, ନିଜେ କ୍ୟାବିନ୍ ପାଇଁ ଆବେଦନ କରିଥିଲା ଗ୍ୟାଙ୍ଗଷ୍ଟର, ହେଲେ ପୋଲିସକୁ ଜଣାଇ ନଥିଲେ କର୍ତ୍ତୃପକ୍ଷ। ହାଇଦର ଫେରାର ଘଟଣାରେ ବର୍ଷିଲେ ବିଜୟ ମହାପାତ୍ର, ଏସ୍ଡିଏଫ୍ ମୁଖ୍ୟ, କଟକ ଡିସିପି, ଏଡିଜି ଏବଂ ଡିଜିପିଙ୍କୁ କଲେ ଟାର୍ଗେଟ, କହିଲେ ଫେରାର ପଛରେ ସୁପରିକଳ୍ପିତ ପ୍ଲାନ। ଶ୍ରୀମନ୍ଦିରରେ ପଶିଲା କରୋନା, ସାତ ସେବାୟତ ମାଳି ଜେଟିପିକୁ ମିଶାଇ 23 ପଜିଟିଭ, ରେଳ ଷ୍ଟେସନରେ ଆଣ୍ଟିଜେନ୍ ଏବଂ ଆର୍ଟିପିସିଆର ଟେଷ୍ଟ ଜୋରଦାର। କରୋନା ପାଇଁ ଗଞ୍ଜାମରେ ନୂଆ କଟକଣା, ଆସନ୍ତାକାଲିଠୁ 21 ଯାଏଁ ଜିଲ୍ଲାରେ ସବୁ ଧର୍ମାନୁଷ୍ଠାନ ବନ୍ଦ, କେବଳ ପୂଜକ କରିବେ। ନୀତି ସମ୍ପାଦନ, ସବୁ ପାର୍କ, ବେଳାଭୂମି, ପଡ଼ିଆ ଏବଂ ହ୍ରଦ ବି ବନ୍ଦ ରଖିବାକୁ ନିଷ୍ପତ୍ତି। ପିପିଲି ପ୍ରସଙ୍ଗରେ ନବୀନଙ୍କ ଉପରେ ବର୍ଷିଲେ ସମୀର, କହିଲେ ପ୍ରଚାର ବୃଦ୍ଧ ବ୍ୟାଘ୍ରର ସ୍ୱର୍ଣ୍ଣ କଙ୍କଣ ଦାନ ଉପାଖ୍ୟାନ। ମୁଖ୍ୟମନ୍ତ୍ରୀଙ୍କୁ ପଚାରିଲେ 5 ପ୍ରଶ୍ନ, ନିର୍ବାଚନରେ ବିଜେଡିକୁ ଜବାବ ଦେବେ ଜନତା। ସରଗରମ ପିପିଲି ଗାଦି ହାତେଇବାକୁ ଚାଲିଛି ସବୁ ଦଳର ଅଙ୍କକଷା। ପ୍ରଚାର ମଇଦାନକୁ ଓହ୍ଲାଇଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଶାଳ ରୋଡ ଶୋ ପରେ ବିଜେପି ପ୍ରାର୍ଥୀ ଆଶ୍ରିତଙ୍କ ପାଇଁ କଲେ ପ୍ରଚାର। ରାଜଧାନୀ ପ୍ରତିଷ୍ଠା ଦିବସରେ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିଲେ ସାଲିଆ ସାହି ବସ୍ତି ବାସିନ୍ଦା, ଧର୍ମେନ୍ଦ୍ରଙ୍କୁ ଜଣାଇଲେ ଦୀର୍ଘଦିନର ଦାବି, ସ୍ଥାୟୀ ପଟ୍ଟା ପାଇଁ ରାଜ୍ୟ ସରକାରଙ୍କୁ କଲେ ଅନୁରୋଧ, କହିଲେ କେନ୍ଦ୍ରମନ୍ତ୍ରୀଙ୍କୁ ଜଣାଇବେ। ସ୍କୁଲ ଭିତରେ ଛାତ୍ରୀଙ୍କୁ ତାଲା, ଗଞ୍ଜାମ ପାଟପୁର ବାଳିକା ସ୍କୁଲରୁ ଆସିଲା ଅଭାବନୀୟ ଚିତ୍ର, ତାଲା ପକାଇ ଚାଲିଗଲେ ଶିକ୍ଷକ, ସକାଳୁ ଗଲେ ଅପରାହ୍ନରେ ଅଚେତ ଅବସ୍ଥାରେ ଉଦ୍ଧାର। ଏବଂ ବଢ଼ୁଛି ଗ୍ରାଫ, ବଢ଼ୁଛି ଭୟ, ରାଜ୍ୟରେ ଆଜି 1784 ପଜିଟିଭ, କ୍ୱାରେଣ୍ଟାଇନ୍ରୁ 1035, ଲୋକାଲ କେସ୍ 749, ନୂଆପଡ଼ାରୁ ସର୍ବାଧିକ 303, ସୁନ୍ଦରଗଡ଼ରୁ 241 ପଜିଟିଭ। ସମ୍ପୂର୍ଣ୍ଣ ଖବରକୁ ଆସିବା, ବବିଙ୍କ ଟ୍ୱିଟ୍ ପରେ ପ୍ରତିକ୍ରିୟା ରଖିଛନ୍ତି ସମ୍ବିତ ପାତ୍ର। ସେ କହିଛନ୍ତି ଆପଣ ମହତାବଙ୍କ ନାଁ ଶୁଣି ଏତେ ଅସହିଷ୍ଣୁ କାହିଁକି। ଭର୍ତ୍ତୃହରି ବାବୁଙ୍କ ପ୍ରଚେଷ୍ଟା ଯୋଗୁଁ 26 ନଭେମ୍ବରକୁ ଆଜି ଦେଶ ସମ୍ବିଧାନ ଦିବସ ଭାବରେ ପାଳନ କରୁଛି। ତାଙ୍କର ଯୋଗଦାନକୁ ଦଳ ମତ ନିର୍ବିଶେଷରେ ସମସ୍ତେ ପ୍ରଶଂସା କରୁଛନ୍ତି। ମହତାବ ବାବୁ ଓଡ଼ିଆ ଲୋକ ଏବଂ ଆପଣଙ୍କର ଦଳର ଆପଣ ଖୁସି ହେବା ବଦଳରେ କାହିଁକି ରାଗି ଯାଉଛନ୍ତି। ମହତାବ ପରିବାରର ଦେଶର ସ୍ୱାଧୀନତା ସଂଗ୍ରାମ ଏବଂ ଓଡ଼ିଶାର ବିକାଶ ପାଇଁ ଯୋଗଦାନ ବିଷୟରେ ରାଜ୍ୟବାସୀ ଜାଣିଛନ୍ତି। ଏକଥା ଆପଣ ଆପଣଙ୍କ ବାପାଙ୍କ ଠାରୁ ଶୁଣିଥିବେ, ନହେଲେ ବରିଷ୍ଠମାନଙ୍କର ସହ ପରାମର୍ଶ କରି ଆପଣ ମନ୍ତବ୍ୟ ଦିଅନ୍ତୁ। ମୋର ନେତା ଧର୍ମେନ୍ଦ୍ର ପ୍ରଧାନ କଲମ୍ବସ୍ ନୁହନ୍ତି, ସେ ଓଡ଼ିଶାର ବିକାଶ ପାଇଁ ଗୁଣ୍ଡୁଚି ମୂଷାର ଯୋଗଦାନ ଦେଉଛନ୍ତି ବୋଲି କହିଛନ୍ତି ସମ୍ବିତ ପାତ୍ର। ପୂର୍ବରୁ ଭର୍ତ୍ତୃହରିଙ୍କ ପ୍ରସଙ୍ଗରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆକ୍ଷେପ କରିଥିଲେ ପ୍ରଣବ ପ୍ରକାଶ ଦାସ। ଓଡ଼ିଶା ସମ୍ପର୍କରେ ବବିଙ୍କର ଜ୍ଞାନ ଗାରିମା କମ୍ ରହିଛି, ତେଣୁ ଓଡ଼ିଶାର ମହାପୁରୁଷଙ୍କୁ ସମ୍ମାନ ଦେବା ବବି କିମ୍ବା ତାଙ୍କ ଦଳ ବିଜେଡି ଦେଇନାହିଁ। ସେପଟେ ଓଡ଼ିଶାର ମହାପୁରୁଷଙ୍କର ମହାନତା ଦିଲ୍ଲୀ ଏବଂ ବିଶ୍ୱ ଦରବାରରେ ପହଞ୍ଚାଇବାକୁ ଅହରହ ଉଦ୍ୟମ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କିନ୍ତୁ ବିଜେଡି ଭୋଟ୍ ସର୍ବସ୍ୱ ରାଜନୀତି କରୁଛି। ଏବେ ବିଜେଡିର ଏମ୍ଏଲ୍ଏ ଏବଂ ଏମ୍ପିଙ୍କ ଅବସ୍ଥା କ'ଣ ଜଣାପଡ଼ୁଛି? ମୁଖ୍ୟମନ୍ତ୍ରୀଙ୍କର ସେମାନଙ୍କ ଉପରେ ନିୟନ୍ତ୍ରଣ ନାହିଁ, ଯେଉଁମାନେ ଖରାପ କାମ କରୁଛନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ। ତେଣୁ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ମୁଖ୍ୟମନ୍ତ୍ରୀଙ୍କର କାହା ଉପରେ ନିୟନ୍ତ୍ରଣ ନାହିଁ ବୋଲି କହିଲେ ବରିଷ୍ଠ ବିଜେପି ନେତା କାଳନ୍ଦୀ ସାମଲ। ବବି ଦାସଙ୍କ ପ୍ରଶ୍ନର ଉତ୍ତର ହେଉଛି ତାଙ୍କର ପାଠ କମ୍ ବସ୍ତାନୀ ବଡ଼। ଓଡ଼ିଶା ସମ୍ପର୍କରେ ଓଡ଼ିଶାର ମହାପୁରୁଷଙ୍କ ସମ୍ପର୍କରେ ତାଙ୍କର ଜ୍ଞାନ ଗାରିମା କମ୍ ଅଛି। ଯେଉଁମାନେ ଜାତି ଏ ଦେଶ ପାଇଁ କାମ କରିଛନ୍ତି ତାଙ୍କୁ ସମ୍ମାନ କଲେ ତାଙ୍କୁ କଷ୍ଟ ହୁଏ, ଗାତ୍ରଦାହ ହୁଏ। ତେଣୁ ଏଭଳି ମନ୍ତବ୍ୟ ଦେଇ ସେ ନିଜର ଗାରିମା, ତାଙ୍କ ଦଳର ଗାରିମା ନଷ୍ଟ କରିଛନ୍ତି। ଏଇଟା ଭର୍ତ୍ତୃହରି ବାବୁଙ୍କ ବୁଦ୍ଧି ନୁହେଁ, ଏଇଟା ଧର୍ମେନ୍ଦ୍ର ବାବୁଙ୍କ ବୁଦ୍ଧି। ଓଡ଼ିଶାରେ ଥିବା ମହାପୁରୁଷ, ଓଡ଼ିଶାର ଗୌରବକୁ ଦିଲ୍ଲୀ ଦରବାରରେ, ବିଶ୍ୱ ଦରବାରରେ ପହଞ୍ଚାଇବା ପାଇଁ ଧର୍ମେନ୍ଦ୍ର ପ୍ରଧାନ ଅହରହ ପ୍ରଚେଷ୍ଟା କରୁଛନ୍ତି। ଆଞ୍ଚଳିକ ଦଳ ବିଜୁ ଜନତା ଦଳ ଓଡ଼ିଶାର ସଂସ୍କୃତି, ଓଡ଼ିଶାର ପରମ୍ପରା ଏବଂ ଓଡ଼ିଶାର ଐତିହ୍ୟକୁ ପଛରେ ସେମାନେ ଆଦୌ ଚିନ୍ତା କରୁନାହାନ୍ତି। କେବଳ ଭୋଟ ସର୍ବସ୍ୱ ରାଜନୀତିରେ ସେମାନେ ବିଶ୍ୱାସ କରନ୍ତି, କିନ୍ତୁ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଆର ବୀରତ୍ୱ, ଓଡ଼ିଶାର ପରାକ୍ରମ, ଓଡ଼ିଶାର ଇତିହାସକୁ
ବିଶ୍ୱ ଦରବାରରେ ପହଞ୍ଚିବା ପାଇଁ ଉଦ୍ୟମ କରିଛନ୍ତି। ଆପଣ ଅନୁମାନ କରୁଥିବେ ଆଜି ସେମାନଙ୍କର ବିଜୁ ଜନତା ଦଳର ଏମପି ଏମଏଲଏ ମାନଙ୍କର ମନ୍ତ୍ରୀମାନଙ୍କର ଅବସ୍ଥା କ'ଣ? କେବଳ ଭର୍ତ୍ତୃହରି ମହତାବ ନୁହନ୍ତି, ଓଡ଼ିଶାରେ ବୁଲିଲା ବେଳେ ଜଣାପଡ଼ୁଛି ତାଙ୍କର ବିଧାୟକ ସାଂସଦମାନଙ୍କର ଅବସ୍ଥା କ'ଣ। ଆଜି ତାଙ୍କ ଦଳ ଭିତରେ ମୁଖ୍ୟମନ୍ତ୍ରୀଙ୍କର ତାଙ୍କ ସାଂସଦ ବିଧାୟକ ଉପରେ ଆଉ କଣ୍ଟ୍ରୋଲ ନାହିଁ, ପ୍ରଶାସନଙ୍କ ଦ୍ୱାରା ଶାସନ ପରିଚାଳନା କରୁଛନ୍ତି। ତେଣୁ ଯେଉଁ ମନ୍ତ୍ରୀମାନେ ଅରୁଣ ସାହୁ ହୁଅନ୍ତୁ କିମ୍ବା ପ୍ରତାପ ଜେନା ହୁଅନ୍ତୁ, ଯେଉଁମାନେ ଖରାପ କାମ ବି କରୁଛନ୍ତି ତାଙ୍କୁ ଯେଉଁ ମୁଖ୍ୟମନ୍ତ୍ରୀ ଦିନ ଥିଲା କଥା କଥାକେ ମନ୍ତ୍ରୀମାନଙ୍କୁ ହଟେଇ ଦେଉଥିଲେ, ଆଜି ପ୍ରବଳ ଚାପ ପରେ ବି ଓଡ଼ିଶାବାସୀଙ୍କର ମୁଖ୍ୟମନ୍ତ୍ରୀ ମୁହଁ ଖୋଲୁନାହାନ୍ତି। ତା ଅର୍ଥ ସେମାନେ ତାଙ୍କର ଦଳ ଭିତରେ ଯେଉଁ କନ୍ଦଳ ଅଛି ସେ ଭୟରେ ମୁଖ୍ୟମନ୍ତ୍ରୀ ଅସହାୟ ହୋଇଥାଇପାରନ୍ତି କିମ୍ବା ତାଙ୍କ ନେତୃତ୍ୱ ଉପରେ ବିଧାୟକ ସାଂସଦଙ୍କର ଭରସା ନାହିଁ। ଗ୍ୟାଙ୍ଗଷ୍ଟର ହାଇଦର ପଛରେ ୟାକୁବର ହାତ, ପୋଲିସ ଆଗେ ସ୍ୱୀକାର କଲା ହାଇଦରର ଘନିଷ୍ଠ ସହଯୋଗୀ ୟାକୁବ ଖାନ। ଏ ନେଇ ସୂଚନା ଦେଇଛନ୍ତି କଟକ ଡିସିପି। ଅଧିକ ତଦନ୍ତ ପାଇଁ ୟାକୁବକୁ ରିମାଣ୍ଡ ନେବା ପାଇଁ ଆବେଦନ କରିବ ପୋଲିସ। ଗତକାଲିଠୁ ଚାଉଳିଆଗଞ୍ଜ ଥାନାରେ ଆତ୍ମସମର୍ପଣ କରିଥିବା ୟାକୁବକୁ ଆଜି ଗିରଫ କରିଥିଲା ପୋଲିସ। ତେବେ ଏସ୍ସିବିରେ ସବୁବେଳେ ହାଇଦରକୁ ଭେଟୁଥିଲା ୟାକୁବ ଏବଂ ବିରିୟାନୀ ଖାଇବାକୁ ଦେଉଥିଲା। ଯେଉଁ ଗ୍ୟାଙ୍ଗଷ୍ଟର ହାଇଦରର ଜଣେ ଆସୋସିଏଟ ଶେଖ ୟାକୁବ ଆଲିଆସ ସଲୁ, ଯିଏକି ତା ସାଙ୍ଗରେ ଭେଟୁଥିଲା, ଯେବେ ସେ ଏଠି ଟ୍ରିଟମେଣ୍ଟ ନେବା ପାଇଁ ଆସିଥିଲା ସେ ସମୟରେ ମଧ୍ୟ ତା ସାଙ୍ଗରେ ସେ ଭେଟିଛି। ଅର୍ ତା ଯେଉଁ ଏସ୍କେପ୍ କରିବାର କନ୍ସ୍ପିରେସିରେ ବି ସେ ପାର୍ଟ ଥିଲା, ସେ କାଲି ସରେଣ୍ଡର କରିଛି। ଆର୍ ସେ ମାନିଛି କି ମୁଁ କନ୍ସ୍ପିରେସିର ପାର୍ଟ ଥିଲି। ଅର୍ ତାକୁ ଆମେ ବେଶୀ ପଚରାଉଚରା କରିପାରିନୁ ଯେହେତୁ ଟାଇମ୍ ଏତେ ନଥିଲା। ତାକୁ ଆଜି କୋର୍ଟକୁ ଫରୱାର୍ଡ଼ କରାଯାଉଛି ଅର୍ ଆମେ କୋର୍ଟକୁ ପ୍ରେୟାର କରିବୁ କି ତାକୁ ଆମକୁ ରିମାଣ୍ଡକୁ ଦିଆଯାଏ, ପୋଲିସ ରିମାଣ୍ଡକୁ ରିମାଣ୍ଡକୁ ଆଣିକି ତାକୁ ଆଉ ପଚରାଉଚରା କରିବୁ, ସବୁ ଡିଟେଲ୍ସ ଜାଣିବୁ। ଏସ୍ସିବିରୁ ହାଇଦର ଫେରାର ଘଟଣା, ହାଇଦରକୁ କ୍ୟାବିନ୍ ଦେବାରେ ଭୁଲ ହୋଇଥିବା କହିଲା ଏସ୍ସିବି। ସମ୍ବଲପୁର ଜେଲ୍ ପକ୍ଷରୁ ନୁହେଁ, ନିଜର କ୍ୟାବିନ୍ ମାଗିଥିଲା ହାଇଦର। ଗ୍ୟାଙ୍ଗଷ୍ଟର ମାଗିବା ପରେ ଚିକିତ୍ସା କରୁଥିବା ଡାକ୍ତର ଏଥିପାଇଁ ସୁପାରିଶ କରିଥିଲେ। କ୍ୟାବିନ୍ ଖାଲି ଥିବାରୁ ଅଧୀକ୍ଷକ ତାଙ୍କୁ ରହିବାକୁ ଅନୁମତି ମଧ୍ୟ ଦେଇଥିଲେ, ବାହାର ଖାଦ୍ୟ ପାଇଁ ଅନୁମତି ନଥିବା କହିଥିଲେ। ସବୁଠୁ ବଡ଼ କଥା ହେଉଛି ଏସ୍ସିବିରେ ଆଡମିସନ ପରେ ପୋଲିସକୁ ଜଣାଇ ନଥିଲେ ମେଡିକାଲ କର୍ତ୍ତୃପକ୍ଷ, ଏକଥା ମାନିଛନ୍ତି ଏସ୍ସିବିର ଜରୁରୀକାଳୀନ ଅଧିକାରୀ ଭୁବନାନନ୍ଦ ମହାରଣା। ହାଇଡ୍ରୋସେଲ ଅପରେସନ ଏବଂ ବହୁବିଧ ରୋଗରେ ପୀଡ଼ିତ ହୋଇ ଏସ୍ସିବିରେ ଚିକିତ୍ସା ପାଇଁ ଆଡମିସନ ହୋଇଥିଲା ହାଇଦର। ତେବେ ସିସିଟିଭି କାମ କରୁଥିଲା ନା ନାହିଁ ସେ କଥା ଜାଣିନଥିବା କହିଛନ୍ତି ଭୁବନାନନ୍ଦ ମହାରଣା। ଶୁଣନ୍ତୁ, ବର୍ତ୍ତମାନ ଦେଖନ୍ତୁ, ହାଇଦର ଯେତେବେଳେ ଆସିଲା କ୍ୟାବିନ୍ ପାଇଁ ଆପ୍ଲାଏ କଲା, ଆମର ତାକୁ କ୍ୟାବିନ୍ ଆଲଟମେଣ୍ଟ କରାଗଲା, ତେଣୁ ତଥ୍ୟ ନାହିଁ ଯଦି ଆମେ କେମିତି କହୁଛୁ ବର୍ତ୍ତମାନ ତାଙ୍କ ହେଲା ଅଛି ବୋଲି। ଶୁଣନ୍ତୁ, ବର୍ତ୍ତମାନ ଅବିକା ଆମେ ପୋଲିସକୁ ଜଣେଇ ନାହୁଁ, ବର୍ତ୍ତମାନ ଯେଉଁଦିନ ସେ ଆଡମିସନ ହେଇଛି ସେଦିନ ପୋଲିସ ଇନଫର୍ମେସନ ଯାଇ ନାହିଁ। ତାପରେ ବର୍ତ୍ତମାନ ଯେତେବେଳେ ସେ ଆବସ୍କଣ୍ଡେଡ଼ ହେଲା ତାପରେ ପୋଲିସ ଇନଫର୍ମେସନ ଯାଇଛି। ନାହିଁ, ବର୍ତ୍ତମାନ ଯାହା ପୋଲିସ କହୁଛି ସେଇଟା ସତ୍ୟ, ଏସ୍ସିବି ମେଡିକାଲ କଲେଜରୁ ଯେଉଁଦିନ ସେ ଆଡମିସନ ହେଇଛି ସେଦିନ ପୋଲିସ ଇନଫର୍ମେସନ ହେଇ ନାହିଁ। ଗ୍ୟାଙ୍ଗଷ୍ଟର ହାଇଦର ଫେରାର ଘଟଣାରେ ପୋଲିସ ଉପରେ ବର୍ଷିଲେ ବିଜୟ ମହାପାତ୍ର। ଫେରାରର ସତ ଲୁଚାଇବା ପାଇଁ ଚେଷ୍ଟା କରାଯାଉଛି, ସୁପରିକଳ୍ପିତ ଭାବରେ ହାଇଦରକୁ କରିଦିଆଯାଇଛି ଫେରାର। ଏସ୍ଟିଏଫ୍ର ଦାୟିତ୍ୱ ଅପରାଧୀଙ୍କ ଉପରେ ନଜର ରଖିବା, ଏଠି ଏସ୍ଟିଏଫ୍ କରୁଥିଲା କ'ଣ? ପ୍ରଥମେ ଏସ୍ଟିଏଫ୍ ମୁଖ୍ୟଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଯେଉଁ 5-6 ଅଫିସର ମିଟିଂ କରୁଛନ୍ତି ଡିଜି ଅଫିସରେ ସେମାନଙ୍କୁ ଦୋଷ ସ୍ୱୀକାର କରିବାକୁ ହେବ। ଏସ୍ଟିଏଫ୍ ମୁଖ୍ୟ, କଟକ ଡିସିପି, ଏଡିଜି, ଡିଜିପିଙ୍କୁ ଟାର୍ଗେଟ୍ କରାଯାଇଛି। ଲଜ୍ଜାଜନକ ବିବୃତ୍ତି ନ ଦେଇ ଦାୟିତ୍ୱ ତୁଲାନ୍ତୁ କହିଛନ୍ତି ବିଜୟ। ହାଇଦରକୁ ଖସାଇବା ପାଇଁ ଡିସେମ୍ବରରୁ ଚାଲିଥିଲା ପ୍ଲାନ୍। ହାଇଦରକୁ ଖସାଇବାରେ ବଡ଼ ବଡ଼ ଅଫିସରଙ୍କ ସମ୍ପୃକ୍ତି, କେବଳ ତାମିଲ ଅଫିସରଙ୍କୁ ଖୁସି କରିବା ପାଇଁ କାମ ଚାଲିଛି। ସର୍ଚ୍ଚ ଅପରେସନ ନାଁରେ ବଡ଼ ବଡ଼ କଥା କୁହାଯାଉଛି, କିନ୍ତୁ ଏପର୍ଯ୍ୟନ୍ତ ରେଜଲ୍ଟ କ'ଣ ଆସିଛି? ସାଧାରଣ ରୋଗୀକୁ ବେଡ୍ ମିଳୁନାହିଁ, କୁଖ୍ୟାତ ଗ୍ୟାଙ୍ଗଷ୍ଟରକୁ କେମିତି କ୍ୟାବିନ୍ ମିଳିଲା? ଏସ୍ସିବିରେ କ୍ୟାବିନ୍ କିଏ ଆରେଞ୍ଜ କରିଥିଲା? ଏ ପ୍ରଶ୍ନ ଉଠାଇଛନ୍ତି ବିଜୟ। ଏବଂ ସମ୍ପୂର୍ଣ୍ଣ ଘଟଣାଟି ଜଣାପଡ଼ୁଛି ଯେମିତି ଅତ୍ୟନ୍ତ ରହସ୍ୟଜନକ ଘଟଣା। ୟା ଭିତରେ ଜେଲ୍ବାଲାଙ୍କର ଗୋଟେ ବିବୃତ୍ତି ଆସୁଛି, ମେଡିକାଲର ଗୋଟେ ବିବୃତ୍ତି ଆସୁଛି, ମାନେ ମେଡିକାଲ କଲେଜ ବୁର୍ଲା ମେଡିକାଲ କଲେଜ, ପୋଲିସର ଗୋଟେ ବିବୃତ୍ତି ଆସୁଛି, ସମସ୍ତେ ବିବୃତ୍ତି ଦେବାରେ ବ୍ୟସ୍ତ।
ଘଟଣା କାହିଁକି ଘଟିଲା ସେ ସମ୍ପର୍କରେ କେହି କିଛି କହୁନାହାନ୍ତି। ଯେଉଁମାନେ ବଡ଼ ବଡ଼ ପୋଲିସ ଅଫିସର ଡାକ୍ତରଖାନାର ଅଧିକାରୀମାନେ ବିବୃତ୍ତି ଦେଉଛନ୍ତି ସେମାନେ ସତ ଘଟଣାଟିକୁ ଜଣାପଡ଼ୁଛି ଯେମିତି ଲୁଚାଇବା ପାଇଁ ଚେଷ୍ଟା କରୁଛନ୍ତି। ତାଙ୍କର ଗତିବିଧି ତାଙ୍କର କାର୍ଯ୍ୟକଳାପ ତାକୁ ମନିଟରିଂ କରିବା ପାଇଁ STF ଗଠନ ହୋଇଥିଲା। ସ୍ପେଶାଲ ଟାସ୍କ ଫୋର୍ସର ନୋଟିଫିକେସନ ଦେଖିବ କେବଳ ଏଇମାନଙ୍କ ପାଇଁ ଗଠନ ହୋଇଥିଲା। ତେଣୁ ଆଜି ପ୍ରଶ୍ନ ବର୍ତ୍ତମାନ ଉଠିବ ଯେ ହ୍ୱାଟ ୱାଜ୍ STF ଡୁଇଂ, STF କ'ଣ କରୁଥିଲା। ଗୋଟେ ଗ୍ୟାଙ୍ଗଷ୍ଟର ଆସି କଟକ ସହରର SB ମେଡ଼ିକାଲ କଲେଜରେ 8-10 ଦିନ ରହିଲା, ହ୍ୱାଟ ୱାଜ୍ STF ଡୁଇଂ, STF ତାକୁ ମନିଟରିଂ କରୁଥିଲା। ଅର୍ଗସ୍ ଅପଡେଟ୍ରେ ଖବର ଏତିକି, ନମସ୍କାର।